ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗ୍ରୀନ୍ ବିନ୍ସର ଭଜା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବିନ୍ସ ଭଜା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ବିନ୍ସ ନେଇଛି, ଯାହାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ ସାଇଜ୍ର ଆଳୁ ନେବେ, ୟାକୁ ବି ଲମ୍ବା ସେପ୍ରେ କାଟି ନେବେ। 5-7 କଲୋ ରସୁଣ ନେବେ, ପୁରା ପତଳା କରିକି କାଟିବେ। 3 ଶୁଖିଲା ଲଙ୍କା, 5 ଫୁଟଣ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ, ଆଉ ରିଫାଇନ୍ ତେଲ ଦରକାର 1 ବଡ଼ ଚାମଚ। ପ୍ରଥମେ ଗୋଟେ ପ୍ୟାନ୍ ନେବେ, ଆଉ ସେଥିରେ ତେଲ ପକାଇବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହୋଇସାରିଲା ପରେ ଏଥିରେ ରସୁଣ ଆଉ ଶୁଖିଲା ଲଙ୍କା ପକାଇଦେବେ, ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 5 ଫୁଟଣ ପକାଇବେ, ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହୋଇଯାଇଛି। ଏବେ ଏଥିରେ ବିନ୍ସ ଆଉ ଆଳୁକୁ ପକାଇଦେବେ। ଏବେ ଆଳୁ ଆଉ ବିନ୍ସକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିକି ଟିକିଏ ଫ୍ରାଏ କରିନେବେ, ଯାହାଦ୍ୱାରା ବିନ୍ସ ଆଉ ଆଳୁ ସିଝି ସାରିଲା ପରେ ଏହାର ପିସେସ୍ ଗୁଡ଼ିକ ଭାଙ୍ଗିବ ନାହିଁ। ସେଇଥିପାଇଁ 2 ମିନିଟ୍ ପାଇଁ ଏହାକୁ ଫ୍ରାଏ କରିନେବେ। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ମସଲାକୁ ଭଲସେ ମିକ୍ସ କରିନେବେ। ତେଣୁ ମସଲା ଭଲସେ ମିକ୍ସ ହୋଇଯାଇଛି। ଏବେ ଏହାକୁ କଭର୍ କରିକି ବିନ୍ସ ଆଉ ଆଳୁକୁ ସିଝିବା ଯାଏଁ ଏହାକୁ କୁକ୍ କରିବେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ଏହାକୁ ଚେକ୍ କରୁଥିବେ, ନହେଲେ ତଡ଼କୁ ଲାଗିକି ପୋଡ଼ିଯାଇପାରେ। ବିନ୍ସକୁ ସିଝିବାରେ ମ୍ୟାକ୍ସିମମ୍ 7-8 ମିନିଟ୍ ସମୟ ଲାଗିଥାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ପୁଣି ଏହାକୁ କଭର୍ କରିକି କୁକ୍ କରିବେ। 8 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଭଜା ପୁରା ରେଡ଼ି ହୋଇଯାଇଛି। ତ ଏହାକୁ ଥରେ ଚେକ୍ କରିନେବା। ତ ଏମିତି ଆପଣ ଏହାକୁ ଚେକ୍ କରିବେ, ଏଠି ଆପଣ ଦେଖିପାରୁଥିବେ ଆଳୁ ପୁରା ସିଝିଯାଇଛି, ୟା ମାନେ ଭଜା ପୁରା ରେଡ଼ି ହୋଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିକି ଏହାକୁ ସର୍ଭ କରିବା ପାଇଁ ବାହାର କରିନେବେ। ତ ଏଠି ଆମର ଗ୍ରୀନ୍ ବିନ୍ସ ଭଜା ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଆପଣ ଏହାକୁ ରୁଟି ପରଟା ସହିତ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ। ଏହାକୁ ବନେଇବା ପାଇଁ ବହୁତ ହି କମ୍ ସାମଗ୍ରୀ ଲାଗିଥାଏ ଆଉ ବହୁତ ହି କମ୍ ସମୟରେ ରେଡ଼ି ହୋଇଯାଇଥାଏ। ତ ଆପଣ ବି ଏହି ପ୍ରସେସ୍ରେ ଗ୍ରୀନ୍ ବିନ୍ସ ଭଜା ବନାନ୍ତୁ, ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।